ପୁଣି ସାମ୍ନାକୁ ଆସିଲା ରିଏଲ୍ ଇଷ୍ଟେଟ୍ ଠକେଇ। କୋଟି କୋଟି ଟଙ୍କା ଠକି ନେଇ ବିଲ୍ଡର ଫେରାର। ରାଜଧାନୀର ପଟିଆରେ ଥିବା ଅନନ୍ତ ସାଇ ଏନ୍କ୍ଲେଭ୍ ବିରୋଧରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ଲୋକେ। ପଙ୍କଜ ରାଉତ ପେଶାରେ ଭୁବନେଶ୍ୱର ବିଦ୍ୟୁତ ବିଭାଗର କର୍ମଚାରୀ। ଜୀବନଯାକ ସଞ୍ଚିଥିବା ପୁଞ୍ଜି ଓ ବ୍ୟାଙ୍କ ଋଣ କରି ଫ୍ଲାଟ୍ କିଣିବାକୁ ମନ ବଳାଇଥିଲେ। ଖବରକାଗଜରେ ବିଜ୍ଞାପନ ଦେଖି ଅନନ୍ତ ସାଇ ଏନ୍କ୍ଲେଭ୍ର ମୁଖ୍ୟ ଧୀରେନ୍ଦ୍ର କୁମାର ଜେନାଙ୍କ ସହ ଯୋଗାଯୋଗ କରିଥିଲେ ପଙ୍କଜ। ଆକର୍ଷଣୀୟ ବିଜ୍ଞାପନ ଜରିଆରେ ତାଙ୍କୁ ସହଜରେ ଫସାଇ ଦେଲେ ଧୀରେନ୍ଦ୍ର। ଥର ଥର କରି 16 ଲକ୍ଷ ଟଙ୍କା ଜମା ଦେଲେ ପଙ୍କଜ। ଏଥିପାଇଁ ଧୀରେନ୍ଦ୍ର ମଧ୍ୟ ତାଙ୍କୁ ଦେଖାଇଥିଲେ ଫ୍ଲାଟ୍। କିନ୍ତୁ ଏବେ ଫ୍ଲାଟ୍ ଅଛି, ନାହାନ୍ତି ବିଲ୍ଡର। ଏପଟେ ବ୍ୟାଙ୍କ ଋଣ ବାବଦରେ ସୁଧ ଦେଇ ଚାଲିଛନ୍ତି ପଙ୍କଜ। ଆଜିକାଲି ଆମେ ଦେଖୁଛୁ, ସବୁ ସି ସୋର୍ଟରୁ ଆରମ୍ଭ କରିକି ବିଭିନ୍ନ ମାନେ ଚିଟ୍ ଫଣ୍ଡ କମ୍ପାନୀ ଉପରେ ସରକାରଙ୍କର ସବୁ ନଜର ରହୁଛି। କିନ୍ତୁ ଆମ ଭଳିଆ ଏମିତି ଛୋଟ କର୍ମଚାରୀଙ୍କ ପଇସା ନେଇକି ଛୋଟ ଛୋଟ ବିଲ୍ଡର ମାନେ 4 କୋଟି 5 କୋଟି ଟଙ୍କା ଖାଇକି ଏମିତି ଫେରାର ହେଇଛନ୍ତି, ତ ସେମାନଙ୍କ ଉପରେ କୌଣସି ନଜର ନାହିଁ। ସୋ ବର୍ତ୍ତମାନ ମୋର ପ୍ରଶ୍ନ ହେଲା, ସେଇ ଆମେ ଯେଉଁ ଟଙ୍କାଟି ହରେଇ ବସିଛୁ ତାକୁ ଫେରେଇବ କିଏ? କେବଳ ପଙ୍କଜ ନୁହନ୍ତି, ତାଙ୍କ ପରି ଅନେକ ଅଛନ୍ତି ଯେଉଁମାନେ ଏହି ଅନନ୍ତ ସାହି ଏନ୍କ୍ଲେଭ୍ର ଶିକାର ହୋଇଛନ୍ତି। ଫ୍ଲାଟ୍ ଦେବାକୁ କହି କୋଟି କୋଟି ଟଙ୍କା ଠକି ନେଇଛି ସଂସ୍ଥା। 2011ରୁ ଏହି ସଂସ୍ଥା ବିରୋଧରେ ଥାନାରେ ମାମଲା ରୁଜୁ ହେବା ପରେ ବି କେହି କିଛି ବୁଝୁନାହାନ୍ତି ବୋଲି କହିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ଋଣବାଡ଼ି କରିକି ଯେଉଁ ପଇସା ଦିଆହେଇଛି, 11ଠୁ ଆମେ ଘର ପାଇଲୁ ନାହିଁ କି ଆମେ ଆଜି ପର୍ଯ୍ୟନ୍ତ ବୁଲୁଛୁ, ଏଠି ସେଠି ଭଡ଼ା ରହୁଛୁ, ବୁଲୁଛୁ, ଇଏ କରୁଛୁ, କିନ୍ତୁ ଆମ ଘରଟା ଆମକୁ ମିଳିବା ଦରକାର। ଇଏ ବିଲ୍ଡର କୁଆଡ଼େ ଗଲା? ଇଏ କ'ଣ କରୁଛନ୍ତି? ଘର କାମ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ହ୍ୟାଣ୍ଡଓଭର ହେଉନି। ସେଥିପାଇଁ ଆମେ ବହୁତ ବ୍ୟସ୍ତ, ଆମେ କ'ଣ କରିବୁ? କୋଟି କୋଟି ଟଙ୍କା ନେବା ପରେ ବିଲ୍ଡର ଫେରାର। ପ୍ରଶାସନ ପାଖରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ଗଲେଣି ସେମାନେ। ଏବେ ପ୍ରଶ୍ନ ଉଠୁଛି, କିଏ ଫେରେଇବ ସେମାନଙ୍କ ଟଙ୍କା? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।